ଭାରତର ସୁରକ୍ଷା ପାଇଁ ଆଗଭର ହେଇଥିବା ଏବଂ ନିଜ ପରିବାରକୁ, ନିଜ ଜୀବନକୁ ଜଳାଞ୍ଜଳି ଦେଇ ଆଗେଇ ଆସିଥିବା ଆମର ସେଇ ଜନନାୟକ ରାହୁଲ ଗାନ୍ଧୀ ଆଗାମୀ 11 ତାରିଖରେ ଓଡ଼ିଶା ଆସୁଛନ୍ତି ଏବଂ ତାଙ୍କ ସହିତ ଆମର ଏଆଇସିସି ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେ ମଧ୍ୟ ଆସୁଛନ୍ତି ଏବଂ ସଂଗଠନ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଆସୁଛନ୍ତି। ତେଣୁ ଓଡ଼ିଶା ମାଟିକୁ ତାଙ୍କୁ କିଭଳି ଆମେ ସ୍ୱାଗତ କରିବୁ ଏବଂ କିଭଳି ତାଙ୍କୁ ସମ୍ବର୍ଦ୍ଧନା ଦେବୁ, ସେଥିପାଇଁ ଆମର ଅନୁଗୁଳର ଗଲାକାଲି ଆପଣଙ୍କର କଂଗ୍ରେସ ଦଳ ତରଫରୁ ଆପଣଙ୍କର ସଭାପତି ବା ସଂଯୋଜକ ଶ୍ରୀ ଅମ୍ବିକା ପ୍ରସାଦ ଭଟ୍ଟ ଭାଇ ଏବଂ ଆପଣଙ୍କର ସ୍ପୋକ୍ସ ପର୍ସନ୍ସ ଅମିୟ ପାଣ୍ଡବ ଭାଇ ଆସିକିରି କାଲି କରିଥିଲେ। ଏବଂ ଆଜି ଯେଉଁଟା ହେଉଛି ଏବଂ ଆମର ଉପସଭାପତି, ପିସିସିର ଉପସଭାପତି ତାଙ୍କ ନିର୍ଦ୍ଦେଶ କ୍ରମେ ଏବଂ କଂଗ୍ରେସର ବରିଷ୍ଠ ବ୍ୟକ୍ତିବିଶେଷଙ୍କ ଏବଂ କର୍ମକର୍ତ୍ତାଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଯେ କିଛି ଆମେ ତାଙ୍କୁ ଜଣେଇଲୁ ଯେ କିଛି ସାମାଜିକ ଅନୁଷ୍ଠାନ ବା କିଛି ସାଧାରଣ ବ୍ୟକ୍ତିବିଶେଷ ଯିବାକୁ ଚାହୁଁଛନ୍ତି କେଉଁଠିକି ନା ରାହୁଲ ଗାନ୍ଧୀକି ଦେଖା କରିବାକୁ ଚାହୁଁଛନ୍ତି, ତାଙ୍କ ସହିତ ମିଶିବାକୁ, ତାଙ୍କ ଭାଷଣ ଟିକେ ଶୁଣିବାକୁ ଚାହୁଁଛନ୍ତି। ତେଣୁକରି କେତେ ମାତ୍ରାରେ କେମିତି ଯିବେ ଏବଂ ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ଆପଣମାନଙ୍କ ଜରିଆରେ ଭଲ ମେସେଜଟା ବା ସମାଜରେ କିଭଳି ପରିବର୍ତ୍ତନ ହେବ ଏବଂ ଗୋଟେ ଭଲ ଶାସନ ପ୍ରତିଷ୍ଠା ହେବ, ସେଥିପାଇଁ ଆପଣମାନଙ୍କର ଭୂମିକା ଅଗ୍ରଭାଗରେ ରହୁଛି। ତେଣୁକରି ଆପଣମାନଙ୍କୁ କେତେ ଲୋକ କେମିତି ପ୍ରସ୍ତୁତିରେ ଯିବେ, ଆପଣଙ୍କର ପୂଜ୍ୟ ପୂଜା ଅନୁଷ୍ଠାନ, ପଛୁଆ ବର୍ଗ ମହାସଂଘ ଏବଂ ଆପଣଙ୍କର ହାତୀ ସୁରକ୍ଷା, ଜୀବନ ରକ୍ଷା ଏବଂ ବିଦ୍ୟୁତ ଗ୍ରାହକ ସଂଘ ଏବଂ ଆପଣଙ୍କର ଆଉ ଗୋଟେ ରହିଲା ଆପଣଙ୍କର ଗ୍ରାହକ ସୁରକ୍ଷା ମଞ୍ଚ, ଜିଲ୍ଲା ସୁରକ୍ଷା ମଞ୍ଚ, ସମସ୍ତେ ସମସ୍ତଙ୍କ ଅନୁରୋଧ କ୍ରମେ ଆମେ ଆଜି ଇଏ ନିଷ୍ପତ୍ତି କଲୁ ଯେ ଯେତେ ସଂଖ୍ୟାରେ ରାହୁଲ ଗାନ୍ଧୀକି, ଇଭିନ୍ ମୁଁ ଆପଣଙ୍କୁ ମିଡ଼ିଆ ଜରିଆରେ ମଧ୍ୟ କହୁଛି, କିଛି ବିଜେପି ବିଧାୟକ ମଧ୍ୟ ଚାହୁଁଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଭାଷଣ ଶୁଣିବାକୁ ଏବଂ ସେମାନେ, ମୁଁ ନାଁ ପ୍ରକାଶ କରୁନି, ସେମାନେ ମଧ୍ୟ ଇନଡାଇରେକ୍ଟ ଲୋକ ପଠାଉଛନ୍ତି। ସେମାନେ ଦଳରୁ, ବିଜେପି ଦଳରୁ ନିର୍ବାଚିତ ହେଲେ ମଧ୍ୟ ତାଙ୍କ ଅନ୍ତରାତ୍ମା ରାହୁଲ ଗାନ୍ଧୀଙ୍କ ପ୍ରତି ଅଛି। କାରଣ ସତ୍ୟ, ଧର୍ମ, ନ୍ୟାୟରେ ଯିଏ ବିଶ୍ୱାସ କରୁଥାଏ ଏବଂ ସତ୍ୟ, ଧର୍ମ, ନ୍ୟାୟର ସାରଥି ଶ୍ରୀ ରାହୁଲ ଗାନ୍ଧୀଙ୍କ ପ୍ରତି ତାଙ୍କର ଭଲ ପାଇବା ଥିବାରୁ ଆପଣ ଦେଖିବେ ମିନିମମ୍ 5 ଲକ୍ଷରୁ ଅଧିକ ଲୋକ ମଧ୍ୟ ଭୁବନେଶ୍ୱରରେ ସମାଗମ ହେବେ ଏବଂ ଅନୁଗୁଳ ଜିଲ୍ଲାରୁ ଆମେ ଯାହା ଆକଳନ କରୁଛୁ ନିୟର ଆବାଉଟ୍ 15ରୁ 20 ହଜାର ଲୋକ ଅନୁଗୁଳ ଜିଲ୍ଲାରୁ ଯାଉଛନ୍ତି ରାହୁଲ ଗାନ୍ଧୀଙ୍କ ଭାଷଣ ଶୁଣିବା ପାଇଁ ଏବଂ ଦେଖିବା ପାଇଁ। ଆମର ଆଇଏନ୍ଟିସିର ନିର୍ମାଣ ଶ୍ରମିକ ଶାଖାଟା ସାଧାରଣ ଭାବରେ ଗାଁ ଗହଳିରେ ଚାଷୀ ମୂଲିଆ, ଆପଣଙ୍କର ରୋଷେଇଆ, ଅଙ୍ଗନବାଡ଼ି, ଆଶା ଦିଦି ଏବଂ ଯେତେ ସବୁ ଆମର ପ୍ରାଣୀ ମିତ୍ର, କୃଷି ମିତ୍ର, ଏସବୁ ସଂଖ୍ୟାକୁ ଆମେ ହିସାବ କରି ଦେଖିଛୁ ଯେ 1200 ଖଣ୍ଡେ ଲୋକ ଆମର ରାହୁଲ ଗାନ୍ଧୀ ପ୍ରୋଗ୍ରାମକୁ ଯିବା ପାଇଁ ଅଧିକ ଲୋକ ଆଗ୍ରହୀ ଅଛନ୍ତି, କିନ୍ତୁ ଆମେ ବ୍ୟବସ୍ଥା ଅଧିକ ଲୋକ ପାଇଁ କରିପାରୁନୁ। ତେଣୁ 1200 ଲୋକ ଆମ ଆଇଏନ୍ଟିସି ତରଫରୁ ସେଦିନ ନିଶ୍ଚିତ ରୂପେ ଯାଇକି ଯୋଗ ଦେବେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମରେ ଆମର ବରମୁଣ୍ଡା ପଡ଼ିଆଠାରେ।